ହ୍ୟାଲୋ, ଦେଖ କାମ ଚାଲିଛି ଏବେ। ଦେଖ ଦେଖ ଭିତରକୁ ଦେଖ, କାମ ଚାଲିଛି ସବୁ। ଏଇଟା ସେକ୍ସନ, ଏଇଟା ଇଏ ଜୟ ଜଗନ୍ନାଥ। ଦେଖ ଏଇଟା ପ୍ଲାଇବୁଡ଼ କାମ, ପ୍ଲାଇବୁଡ଼ର କାମ ଚାଲିଛି ଏବେ। ସବୁ ସେକ୍ସନ ଭିତରେ ସବୁ ଅଛନ୍ତି, ଦେଖନ୍ତୁ। କାମ ଯେ ଖାଇତେ ପଳେଇଛନ୍ତି, ମୁଁ ଏକଲା ଅଛି। ନୂଆ ନୂଆ ୟୁଟ୍ୟୁବ ଭିଡ଼ିଓ ବନାଉଛି, ପ୍ଲିଜ୍ ସବସ୍କ୍ରାଇବ୍ କର। ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛି ଗୋଟେ, ୟୁଟ୍ୟୁବ ଦେଖନ୍ତୁ ଦେଖନ୍ତୁ ଭାଇମାନେ ଦେଖନ୍ତୁ। ଲଭ୍ ୟୁ ଲଭ୍ ୟୁ।